ଦିନେ ଜଙ୍ଗଲରେ ଗୋଟେ ଚଢ଼େଇ ଏକା ରହୁଥିଲା। କିନ୍ତୁ ସେଦିନ ଦୁଇଟି ସାପ ସେ ଗଛ ପାଖକୁ ଆସିଗଲେ। ଠିକ୍ ସେହି ସମୟରେ ଚଢ଼େଇଟି ଗଛ ତଳକୁ ଆସିଥିଲା। ସାପ ଦୁଇଟି ଚଢ଼େଇଟିକୁ ଦେଖି ମନେ ମନେ ଚିନ୍ତା କରିଲେ, ଏଇ ଚଢ଼େଇଟିକୁ ଆମେ ଆଜି ଭୋଜନ କରିବା ବୋଲି। ପୁଅ ସାପଟି କହିଲା, ବାପା, ଏ ଚଢ଼େଇଟିକୁ ଆମେ ଆଜି ପୋଡ଼ିକି ଖାଇବା। ପୋଡ଼ା ମାଂସ ବହୁତ ଟେଷ୍ଟି ଲାଗେ। ଠିକ୍ ଅଛି ପୁଅ, ତୁ ଜଙ୍ଗଲକୁ ଯାଇ କାଠ ଆଣିବୁ ଯା, ମୁଁ ୟାକୁ ଜଗିଛି। ଚଢ଼େଇଟି କହିଲା, ତମେ କାଠ ଆଣିବା ଦରକାର ନାହିଁ, ମୁଁ ନିଜେ ଯାଇ ଜଙ୍ଗଲରୁ କାଠ ଆଣିଦେବି। ବୋକା ସାପ ଦୁଇଟି କହିଲେ, ଠିକ୍ ଅଛି, ତୁ ଯାଇ କାଠ ଆଣ, ଆମେ ଏଠି ଅଛୁ। ଟିକି ଚଢ଼େଇଟି ଧୀରେ ଧୀରେ କାଠ ଆଣିବା ପାଇଁ ଆଗକୁ ଆଗକୁ ଗଲା। କିଛି ବାଟ ଆଗକୁ ଯାଇ ଟିକି ଚଢ଼େଇଟି ବୁଲିକି କହିଲା, ମୂର୍ଖ ବୋପା ସାପକୁ ମୂର୍ଖ ବୋପା ପୁଅ, ଛଳେ ମତେ ଖାଇବ ନା ମୋ ଖାଇବ?